ଦେଖନ୍ତୁ, ଆଜି ସକାଳୁ ସକାଳୁ ଭେଜ୍ ଚାଉମିନ ରେଡ଼ି ହେଇଗଲା। ପୁଅ ଖାଇକି ଏବେ ଟ୍ୟୁସନ୍ ପଳେଇବ, ତ ବନେଇ ଦେଲିଣି। ଆଉ ସେ ତ ଏବେ ପଢ଼ୁଛି ଉଠିକି, ତ ବ୍ରସ୍ କରିକି ଖାଇକି ପୁଣି ଟ୍ୟୁସନ୍ ଯିବ। ଏବେ ଟାଇମ୍ 8:10 ହେଇଛି। ତ ଖାଇକି ତାର 8:30ରେ ଟ୍ୟୁସନ୍ ଅଛି, ଟ୍ୟୁସନ୍ ଯିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାକି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିଦେବା। ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରି ନିଅନ୍ତୁ। ଯେଉଁମାନେ ମୋ ବ୍ଲଗ ଦେଖୁଛନ୍ତି, ବ୍ଲଗ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜି ତ ସବୁ କାମ, ସକାଳ କାମ ହେଇଗଲାଣି। ମୁଁ ଖାଇନି, ଏବେ ପୂଜା କରା ସରିଲା। ତ ମେସିନରେ ବି ସେପଟେ କପଡ଼ା ପଡ଼ିଛି, ଏବେ ଖାଇ ନେବା। ତ ଆଜି ଚାଉମିନ ବନେଇଛି ସକାଳେ ଜଳଖିଆରେ। ତ ପୁଅ ଖାଇକି ଟ୍ୟୁସନ୍ ପଳେଇଲା, ଇଏ ବି ଖାଇକି ଡ୍ୟୁଟି ପଳେଇଲେଣି। ତ ମୁଁ ମୋ ପାଇଁ ରଖିଛି, ମୁଁ ଖାଇନିଏ। ତାପରେ ପୁଣି କପଡ଼ା, ଆଜି ବହୁତ ସାରା କପଡ଼ା ପଡ଼ିଛି ମେସିନରେ, ତ ସେ ସବୁ ଶୁଖା ହେବ। ତାପରେ ମୁଁ କ'ଣ କ'ଣ ସବୁ ରୋଷେଇ ହେବ, କ'ଣ କରିବି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ପ୍ରଥମେ ମୁଁ ଖାଇନିଏ। ରୋଷେଇ କରିଲିଣି। ରୋଷେଇ ଆଜି ଭାତ ବସେଇଦେଲି, ଏପଟେ ଡାଲି ବସେଇ ଦେଇଛି। ଆଉ ଆଜି କ'ଣ ରୋଷେଇ ହେବ? ଭଜା ଭାବୁଛି ଆଜି କରିଦେବି, ସବୁ ପରିବା ମିଶେଇକି ଭଜା କରିଦେବି। ତ ଗୋଟେ ଆଇଟମ୍ କରିଦେବି। କାକୁଡ଼ି ଅଛି, କାକୁଡ଼ି ସାଲାଡ଼ କରିକି ଖାଇଦେବୁ। ଆଉ ପୁଅ ଆସିନି ଟ୍ୟୁସନରୁ, ଆସିଲେ ରୋଷେଇ ସରିଯାଇଥିବ, ଆସିଲେ ଗାଧେଇକି ଖାଇବ। ତ ମୁଁ କରିନି ରୋଷେଇ। ଇଏ ଦେଖନ୍ତୁ, ଭେଣ୍ଡି, ଆଳୁ, ବାଇଗଣ, ଝୁଡ଼ୁଙ୍ଗ ମିଶେଇକି ଆଜି ମୁଁ ଭଜା ବନେଇ ଦେଇଛି। ଆଉ ଡାଲି, କାକୁଡ଼ି ସାଲାଡ଼ କରିଦେବି, ଏତିକି ଆଜି। ତ ଭଜା ବି ହେଇଗଲାଣି, ଡାଲି ଭାତ ତ ହେଇସାରିଲା। ଆଉ ଏପଟେ ମୁଁ ଚାଉଳ ଭିଜେଇଛି ଆଜି। ଚାଉଳ, ଅରୁଆ ଚାଉଳ ପିଠା ହବ। ତ ନଡ଼ିଆ ମୁଁ କରୁଛି ପିଠା ପାଇଁ, ଆଉ ଚାଉଳ ଭିଜେଇଛି, ନଡ଼ିଆ କରୁଛି। ଆପଣମାନେ ଗେସ୍ କରନ୍ତୁ କି ମୁଁ କ'ଣ ଆଜି କେଉଁ ପିଠା ବନେଇବି। ତ ବନେଇଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ମୁଁ କୋରିନିଏ ନଡ଼ିଆ, ଆଉ ତାପରେ ପୁଣି ବନେଇବା। ଏବେ ପୁଅ 2 ଜଣ ଯାକ ଗାଧେଇ ସାରିଲେ, ତ ସେମାନେ ଖାଇବେ। ମୁଁ ବାଢ଼ି ନିଏ ଭାତ, ଡାଲି, ଭଜା। ଆଉ କ'ଣ ଖାଇବେ ସେମାନେ? ବଡ଼ ପୁଅ କହୁଛି ଆଚାର ଖାଇବି। ମୁଁ ପାଟି କଲାରୁ ପୁଣି ଚୁପ୍ ଅଛି। ତ ଦେଖନ୍ତୁ କ'ଣ ଖାଇବେ। ସାନ ପୁଅର ଆଜି ଭାତ, ଡାଲି, ଆଳୁ ଭଜା ଆଉ ମିକ୍ସ ଭଜା ହେଇଛି। ଇଏ କିନ୍ତୁ ଖାଲି ଆଳୁ ଭଜା ଖାଇବ। ତ ମୁଁ ଖୁଏଇନି ଆଗ। ଇଏ ଦେଖନ୍ତୁ, ଏବେ ମୁଁ ନଡ଼ିଆ କୋରିକି ରଖିଥିଲି, ତାକୁ ଗୁଡ଼ ଆଉ ଗୁଜୁରାତି ଦେଇକି ପ୍ରଥମେ ଟିକେ ଭାଜି ନେଉଛି ନଡ଼ିଆକୁ। ତ ପୁର ବନେଇ ନେବି। ଟିକେ ଭାଜି ହେଇଗଲେ ପୁର ଦେବା। ଏଇଟା ହେଉଛି ମୁଁ ଚାଉଳ, ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଏଇଟା ମୁଁ ମଣ୍ଡା ପିଠା କରିବି, ଚାଉଳରେ ମଣ୍ଡା ପିଠା। ତ ସୁଜିରେ ମଣ୍ଡା ପିଠା ହୁଏ ଆଉ ଚାଉଳରେ ମଣ୍ଡା ପିଠା ହୁଏ। ତ ମୁଁ ଚାଉଳ ମଣ୍ଡା ପିଠା ଆଜି କରିବି। ତ ଭାଜି ନିଏ ନଡ଼ିଆକୁ। ଇଏ ଦେଖନ୍ତୁ, ନଡ଼ିଆ ଭାଜିବା ହେଇଗଲା। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ଚାଉଳକୁ ଜନ୍ତି ନେବା ଆଉ ମଣ୍ଡା ପିଠା ଗଢ଼ିବା ତାପରେ। ଆଉ ପୁଅମାନେ ସମସ୍ତେ ଆମେ ଖାଇସାରିଲୁ। ପୁଅ 2 ଜଣ ଶୋଇ ପଡ଼ିଲେ, ତାପରେ ମୁଁ ବନେଇବାକୁ ରେଡ଼ି ହେଲି। କାହିଁକି ନା ସାନ ପୁଅ ରହିଲେ କିଛି ବି କରେଇ ଦେବନି। ତ ସେ ଶୋଇ ପଡ଼ିଲା। ଏବେ 2:30 ହେଇଗଲାଣି ସମୟ। ତ ମୁଁ ଏବେ ବନେଇ ନିଏ। ଆଉ ପୁଅ ଉଠିଲେ ଆଉ କିଛି ବି କରିହେବନି, ସେ ଏତେ ଦୁଷ୍ଟ ହେବ ଏଠି ଆସିକି। ତ ନଡ଼ିଆ ହେଇଗଲା ଭଜା, ଏବେ ଜନ୍ତି ଦେବା ଚାଉଳକୁ। ଇଏ ଦେଖନ୍ତୁ, ମୁଁ ଏବେ ଚାଉଳକୁ ଜନ୍ତି ନେଲି। ତ ଟିକେ ଥଣ୍ଡା ହେଲା ପରେ ତାକୁ ପିଠା ଗଢ଼ିବା, ତାପରେ ସିଝେଇବା। ଏଇଟା ସିଝା ମଣ୍ଡା ପିଠା ହେବ। ତ ମୁଁ ଥଣ୍ଡା ହେଲା ପରେ ପୁଣି ଗଢ଼ିବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି କେମିତି କ'ଣ କରୁଛି। ଇଏ ଦେଖନ୍ତୁ, ଏବେ ମୁଁ ପିଠା ଗଢ଼ୁଛି। ହେଉଛି ଗଢ଼ି ନିଏ, ତାପରେ ପୁଣି ସିଝେଇବା। ଏ ତ ସିଝା ପିଠା ହେବ। ଇଏ ଦେଖନ୍ତୁ, ମୁଁ ଜାଗା ଏଇଟା ରେଡ଼ି କରିଦେଇଛି। ଏଇ ଜାଗାରେ ସିଝେଇବି। ତ ମୁଁ ତଳେ ଗୋଟେ ଡେକ୍ଚି ଦେଇଦେଇଛି ଆଉ ଉପରେ ଏଇଟା ଦେଇଦେଇଛି। ଏଇଥିରେ ଟିକେ ତେଲ ଜଷ୍ଟ ମାରିଦେଇଛି, କାହିଁକିନା ନହେଲେ ଲାଗିଯିବ, ବାଇଚାନ୍ସ ଲାଗି ଯାଇପାରେ। ତ ଇଏ ଦେଖନ୍ତୁ, ପିଠା ଗଢ଼ି ନେଲି। ଏବେ ଏଥିରେ ସିଝେଇ ନେବା ଆଉ ତାପରେ ସିଝିଗଲା ପରେ, ଥଣ୍ଡା ହେଲା ପରେ ପୁଣି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଖାଇକି କେମିତି ଲାଗିଲା ସେୟାର କରିବି। ଦେଖନ୍ତୁ, ପିଠା ଏଥିରେ ମୁଁ ସବୁ ମଣ୍ଡା ପିଠା ଦେଇଦେଲି। ଏବେ ଏଇଟା ଆକ୍ଚୁଆଲି ମଣ୍ଡାଟା ଆପଣମାନେ ଭାବୁଥିବେ କି ବିନା ଚିନି ବା ବିନା ଗୁଡ଼ରେ ହେଇଛି, କିନ୍ତୁ ସେମିତି କିଛି ନୁହେଁ। ଏଇଟା ମୁଁ ଗୁଡ଼ରେ ପିଠା କରିଛି। କୋଉ ଗୁଡ଼ରେ ପିଠା କରିଛି ଆପଣମାନଙ୍କୁ ଦେଖାଉଛି ଏବେ, କୋଉ ଗୁଡ଼ରେ ମୁଁ ପିଠା କରିଛି। ତ ମୁଁ ଏଇଟା ପ୍ରଥମେ ଥାଳି ସାହାଯ୍ୟରେ ଘୋଡ଼େଇ ନିଏ। ତ ଘୋଡ଼େଇ ଦେବି ଆଉ ସିଝିଗଲା ପରେ ପୁଣି 20 ମିନିଟ୍ ଖଣ୍ଡେ ଲାଗିଯିବ ସିଝିବାକୁ। ସିଝିଗଲା ପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ଯେ କେମିତି ହେଇଛି ପିଠା। ତ ମୁଁ ଦେଖାଉଛି ଆପଣମାନଙ୍କୁ ଗୁଡ଼ଟା କୋଉ ଗୁଡ଼ରେ ମୁଁ ବନେଇଛି ଯେ ଏତେ ଧଳା ହେଇଛି। ଚିନିରେ ବି ଲୋକ ବନାନ୍ତି ମଣ୍ଡା ପିଠା, କିନ୍ତୁ ଆଉ ଗୋଟେ ଗୁଡ଼ ଅଛି ଯେ ସେଇଟା ପିଠାଟା ପୁରା କଳା ଦେଖାଯିବ, କିନ୍ତୁ ଏଇ ଗୁଡ଼ଟା ପୁରା ଧଳା। ମାନେ ଦେଖନ୍ତୁ, ପୁରା କେତେ ଧଳା ହେଇଛି। ଇଏ ଦେଖନ୍ତୁ, ଏଇଟା ସେଇ ଗୁଡ଼। ଏଇଟା ଗୁଡ଼ଟା ହେଉଛି ପୁରା ଗ୍ଲାସ୍ ଆକାରର ହେଇଛି। ଯେମିତି ଛୋଟ ଗ୍ଲାସ୍ ଆସେ, ସେଇ ଆକାରର ହେଇଛି ଗୁଡ଼ଟା। ତ ଏଇ ଗୁଡ଼ଟା ହିଁ ବନେଇଲେ ପିଠାଟା ପୁରା ଧଳା ହେଉଛି। ଚିନି ଭଳିଆ ପୁରା, ଚିନି ପିଠା ଯେମିତି, ଗୁଡ଼ ପିଠା ବି ସେମିତି ହେଉଛି ଏଇ ଗୁଡ଼ରେ ବନେଇଲେ। ଆଉ ଗୋଟେ ଗୋଲ ଗୋଲ ଗୁଡ଼ ଅଛି, ସେଇଥିରେ ବି ଧଳା ହବ, ଏତେ ଧଳା ହବନି। ଏଇ ଗୁଡ଼ରେ ଯେମିତି ଧଳା ହବ, ସେଥିରେ ଧଳା ହବନି। ତ ଆପଣମାନେ ବି ଆପଣମାନଙ୍କ ଆଡ଼େ ଯଦି ଏଇ ଗୁଡ଼ ମିଳୁଥିବ, ତ କେବେ ବି ମଣ୍ଡା ପିଠା କଲେ ଏଇ ଗୁଡ଼ରେ ହିଁ ବନାନ୍ତୁ। ତ ଭଲ ଟେଷ୍ଟ ବି ଆସିବ ଆଉ କଲର୍ ବି ଆଖିକୁ ଭଲ ଦେଖାଯିବ। ରେଡ଼ି ହେଇଗଲା, ଏବେ ଖାଇବା, କେମିତି ଟେଷ୍ଟ ହେଇଛି। କେମିତି ଲାଗୁଛି? ମିଠା ମିଠା ଲାଗୁଛି। ହଁ। ମିଠା ମିଠା ଲାଗୁଛି, ନଡ଼ିଆର ପୁର ପଡ଼ିଛି। ମିଠା ମିଠା ଲାଗୁଛି, ନଡ଼ିଆ ପୁର ପଡ଼ିଛି। ଟେଷ୍ଟ କେମିତି ହେଇଛି ବୋଲେ ବେଡ୍ ଉପରେ ବସିକି ନା? ପେଟ ଫୁଲ କରିବା ଦରକାର, ଟେଷ୍ଟ ଆଉ କ'ଣ କରିବି? ଭଲ ହେଇଛି ଆଉ। ଭଲ ହେଇଛି। ହଉ। ସିଏ ଖାଲି ଚାଟୁଛି, ଜମା ଖାଉନି। ଇଏ ଦେଖନ୍ତୁ, ୟାକୁ ସନ୍ଧ୍ୟା ସମୟ ଖାଲି ପିଠା ଦେଲି ଯେ ଖାଲି ପିଠା ଖାଇବାକୁ ପୁରା ମାନେ ଖାଲି ପିଠାକୁ ଚାଟିଲା, ଜମା ବି ଖାଇଲାନି। କେମିତି ବସିକି ଆଇସ୍କ୍ରିମ୍, ସେଦିନ ଖାଇଥିଲା ଆଇସ୍କ୍ରିମ୍ର ମଜା ପାଇଯାଇଛି ଆଉ ବସିକି ଆଇସ୍କ୍ରିମ୍ ଖାଲି ଖାଉଛି। ଏବେ ଯାଇଥିଲା ମାର୍କେଟରୁ ନେଇକି ଆସିଛି ଆଇସ୍କ୍ରିମ୍। ପୁଅ, କାହା ସାଙ୍ଗେ ଯାଇଥିଲୁ ମାର୍କେଟ? ବାପା, ବାପା ସାଙ୍ଗେ। ବାପା ସାଙ୍ଗେ? ଓହୋ, କୋଉଠୁ ଆଣିଲୁ ଆଇସ୍କ୍ରିମ୍? ଦୋକାନ ପାଖକୁ। ଦୋକାନ ପାଖରୁ? ଓହୋ, ଆଇସ୍କ୍ରିମ୍ ଟେଷ୍ଟି ଲାଗୁଛି? ଯାଇଛି। ହଁ, ହାତରେ ଟିକେ କହିଦେଲୁ କେମିତି ଲାଗୁଛି। ହଁ, ଓକେ, ଖାଇନେ। ଆଜି ରାତି ରୋଷେଇ, ଡାଲମା ସିଝି ଯାଇଛି। ଆଜି ଡାଲମା, ରୁଟି, ଭାତ, ପିଠା କିଏ କ'ଣ ଖାଇବ ମୁଁ ଜାଣିନି, ହେଲେ ବି ଡାଲମା କରିଦେଇଛି। ତ ଡାଲମା ଏବେ ଛୁଙ୍କ ଦେଇଦେବା। ସିଝି ଯାଇଛି, ସେ ଖାଲି ଛୁଙ୍କ ଦେଇଦେବା। ଆଉ ସାନ ପୁଅ ରୁଟି କ୍ଷୀର ରେଡ଼ି ହେଇଯାଇଛି। ତେବେ ଡାଲମା ଛୁଙ୍କ ଦେଇଦିଏ। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ, ଡାଲମା ଏବେ ରେଡ଼ି ହେଇଗଲା। ଆଉ ଛୁଙ୍କ ଦେଇଦେଲି ଆଉ ଧନିଆ ପତ୍ର, ଜିରା, ଲଙ୍କା, ଶୁଖିଲା ଲଙ୍କା ପାଉଡ଼ର କରିକି ତାକୁ ଟିକେ ଭାଜିକି ପାଉଡ଼ର କରିକି ଦେଇଦେଲି। ତ ଦେଖନ୍ତୁ, ଡାଲମା ରେଡ଼ି। ଆଉ ବାସ୍ ଖାଲି ଭାତ, ରୁଟି ଯିଏ ଯାହା ଖାଇବ ଆଜି ସେଇଆ ହବ କି ପିଠା। ତ ଏବେ ରେଡ଼ି ହେଇଗଲା ଡାଲମା। ଏହାର ବଫେଇ ସିଷ୍ଟମ ହେଇଛି, ଭାତ ଡାଲମା। ଇଏ ବଫେଇ କରିନେଇଛି, ଭାତ ଡାଲମା ଆଉ କାକୁଡ଼ି, ଲେମ୍ବୁ, ପିଆଜ ସାଲାଡ଼। ଆଉ ତାଙ୍କର ଭାତ ଡାଲମା, ସାନ ପୁଅର ରୁଟି କ୍ଷୀର। ମୁଁ କ'ଣ ଖାଇବି ଏପର୍ଯ୍ୟନ୍ତ ଠିକ୍ ହେଇନି। ଖାଇସାରିଲେ ସେମାନେ, ତ ମୁଁ ଏବେ ଖାଉଛି। ମୁଁ ରୁଟି ଗୋଟେ ଆଉ ପିଠା ତା ସାଙ୍ଗରେ ଡାଲମା ଖାଇନିଏ। ରହୁଛି ଆଜ୍ଞା, ଆଜିର ବ୍ଲଗ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।